ତାର 5ଟି ଟର୍ମ ହେବ ଶପଥ ନେଇ ଆସୁଥିଲେ ନବୀନ। ହେଲେ 2024ରେ ପ୍ରଥମ ଥର ପାଇଁ ଦେଇଛନ୍ତି ଇସ୍ତଫା ପତ୍ର। ତାଙ୍କ ପାଇଁ 2024 ତାଙ୍କ ରାଜନୀତିର ଅନ୍ତ ପାଲଟିଛି। ଆଉ ଯେତେବେଳେ ଇସ୍ତଫା ପତ୍ର ଦେଉଥିଲେ, ସେତେବେଳେ ତାଙ୍କ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ। କେବେ ହାରିନଥିବା ନବୀନ ଚାଖିଛନ୍ତି ପରାଜୟର ସ୍ୱାଦ। 24 ବର୍ଷର ସରକାର ଅନ୍ତ ହୋଇଯାଇଛି, ଯାହା ଆଜି ତାଙ୍କୁ ବହୁତ କଷ୍ଟ ଦେଇଥିବ। ଇସ୍ତଫା ଦେବା ସମୟରେ ନିଶ୍ଚିତ ନବୀନଙ୍କ ଆଖିରେ ବୋହିଥିବ ଲୁହ। ଯେଉଁ ନବୀନ କହୁଥିଲେ ତାଙ୍କ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ହରାଇ ପାରିବେ ନାହିଁ ବୋଲି, ସେହି ନବୀନ ଆଜି ହାରି ଯାଇଛନ୍ତି। ପରାଜୟର ସ୍ୱାଦ ଚଖାଇଛି ବିଜେପି। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ରାଜଭବନ, ଯାହା ମଧ୍ୟକୁ ଯାଇ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ନେତାମାନଙ୍କ ସହ ଯାଇ ପହଞ୍ଚିଥିଲେ ରାଜଭବନରେ, ଯାହାପରେ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ନବୀନ ତାଙ୍କ ଇସ୍ତଫା ପତ୍ରକୁ ଦେଇଥିଲେ। ଏବେ ଓଡ଼ିଶାରେ କେହି ମୁଖ୍ୟମନ୍ତ୍ରୀ ରହିନାହାନ୍ତି। 2024ରେ ଶୋଚନୀୟ ପରାଜୟ ସହ ରାଜ୍ୟରେ ସରକାରକୁ ହରାଇଛନ୍ତି ନବୀନ। ଯାହାପରେ ହିଞ୍ଜିଳିରୁ ବିଜୟ ହାସଲ କରିଥିଲେ ସୁଦ୍ଧା ରାଜଭବନରେ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।